ରୋଷେଇ ଘରର 8ଟି ଗୁପ୍ତ ନିୟମ ମହିଳାମାନେ ନିଶ୍ଚୟ ଶୁଣନ୍ତୁ, ନହେଲେ ସାରା ଜୀବନ ଦରିଦ୍ରତା ପିଛା ଛାଡ଼ିବନି। କିଚେନରେ ରୋଷେଇ କରିବା ସମୟରେ ଭୁଲରେ ବି ନିଜ ମୁହଁ ଦକ୍ଷିଣ ଦିଗକୁ କରି ରୋଷେଇ କରନ୍ତୁ ନାହିଁ। ଏହାଦ୍ୱାରା ବହୁତ ପ୍ରକାର କ୍ଷତି ହୁଏ। ରୁଟି କରିସାରିବା ପରେ ରୁଟି ବେଲା ଓ ଚକିକୁ ସର୍ବଦା ଧୋଇ ରଖିବା ଉଚିତ। ଏହାକୁ ସେମିତି ରଖିଦେବା ବାସ୍ତୁ ଅନୁସାରେ ବହୁତ ଅଶୁଭ ମାନାଯାଏ। 3. ରୋଷେଇ ଘରେ କେବେ ବି ଶବ୍ଦ କରୁଥିବା ରୁଟି ବେଲା ଓ ଚକି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଲଢ଼େଇ ଝଗଡ଼ା ହେବା ସହିତ ଆର୍ଥିକ କ୍ଷତି ହୋଇଥାଏ। 4. ଭାଙ୍ଗି ଯାଇଥିବା ରୁଟି ବେଲା ଓ ଚକି ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ଧନହାନି ହୋଇଥାଏ। 5. ରୋଷେଇ ଘରେ କଳା ରଙ୍ଗର ଜିନିଷ କମ୍ ବ୍ୟବହାର କରିବା ଉଚିତ, କାରଣ ବାସ୍ତୁ ଅନୁସାରେ କଳା ରଙ୍ଗ ନକାରାତ୍ମକ ଶକ୍ତିର ପ୍ରତୀକ ହୋଇଥାଏ। 6. ରୋଷେଇ ଘରେ ଯଦି ଆପଣ ଆଇନା ଲଗାଇଛନ୍ତି ତେବେ ଶୀଘ୍ର ହଟାଇ ଦିଅନ୍ତୁ। ଶାସ୍ତ୍ର ଅନୁସାରେ ଏହାକୁ ଅଶୁଭ ମାନାଯାଏ। 7. ରୋଷେଇ ଘରେ ରୁଟି ବେଲା ଓ ଚକିକୁ